ହ୍ୟାଲୋ ଡିଅର୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିତୁ ସାର୍ ଷ୍ଟଡି ପଏଣ୍ଟକୁ। ତ ଆଜି ଆମେ ଆଲୋଚନା କରିବା ତୁମର ଯେଉଁ ଚାପ୍ଟରଟି ରହିଛି ଚାଇଲ୍ଡ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି। ସେଇ ପେଡ଼ାଗୋଜି ସେଇଟା ହେଉଛି ପେପର୍ 1 ହେଉ ବା ପେପର୍ 2 ହେଉ, ପ୍ରାଇମେରୀ ହେଉ କି ଅପର ପ୍ରାଇମେରୀ ହେଉ, ଯେଉଁଟାକି ତୁମର ସିଟି, ବି ଏଡ଼୍ ଏବଂ ଜୁନିୟର ଟିଚର୍ ବା ଯେଉଁଟାକୁ ଆମେ ଜେଟି ବୋଲି କହୁଛେ, ସବୁଟାରେ କାମରେ ଲାଗୁଛି। ତେଣୁ ଆମେ ମାନେ ଆମର ଜେଟି ସିଲାବସ୍କୁ ଆମେ କଭର୍ କରିବା। ପ୍ରଥମେ ୟୁନିଟ୍ 1ରେ ଅଛି ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ। ସେଇ ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟର ହେଉଛି, ଫାଷ୍ଟ ହେଉଛି concept, principle and stages of child development. ଏହା ବିଷୟରେ ଯେଉଁ ଯେତେ ସବୁ ଏମସିକ୍ୟୁ କ୍ୱେଶ୍ଚନ୍ ଅଛି, ଆମେ ତାକୁ ବୁଝିବା, କରିବା ଏବଂ କମ୍ପ୍ଲିଟ୍ କରିବା। ଠିକ୍ ଅଛି? ତୁମେମାନେ ଦରକାର ହେଲେ ବି ତାକୁ ନୋଟ୍ କରି ରଖୁଥିବ। ତେବେ ଆରମ୍ଭ କରିବା କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 1ରେ ଅଛି, ବ୍ୟକ୍ତିର ବୃଦ୍ଧି ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକ୍ରିୟା ଅଟେ? ଆଉ ଥରେ କ୍ୱେଶ୍ଚନ୍, ବ୍ୟକ୍ତିର ବୃଦ୍ଧି ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକ୍ରିୟା ଅଟେ? ଦେଖ, ଏହା ଏକ ଧାରାବାହୀ ପ୍ରକ୍ରିୟା ହେବନି, ଶୈକ୍ଷିକ ହେବନି, ମନସ୍ତାତ୍ତ୍ୱିକ ହେବନି। ଏହାର ସଠିକ୍ ଆନ୍ସର୍ ହେଲା ଜୈବିକ। ଠିକ୍ ଅଛି? ଯଦି କିଛି ଡାଉଟ୍ ଥାଏ, ପ୍ରୋବ୍ଲେମ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ନା 2 ନମ୍ବର କ୍ୱେଶ୍ଚନ୍, 12ରୁ 14 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? ତୁମେମାନେ ଜାଣିଥିବ 12ରୁ 14। ସେଇଟା ଛାଡ଼, ଆଗେ ତୁମେମାନେ ୟା ଭିତରେ ଟିକେ ମାନେ ସବଜେକ୍ଟିଭ ହେବା ଦରକାର ନା। ଯେଉଁ ବିକାଶର ବିଭିନ୍ନ ପର୍ଯ୍ୟାୟ ଅଛି, ଯେଟା କୁହନ୍ତି ଶୈଶବ ଅବସ୍ଥା କୁହନ୍ତି, ବାଲ୍ୟ ଅବସ୍ଥା କୁହନ୍ତି, କୈଶୋର ଅବସ୍ଥା କୁହନ୍ତି, ପରିଣତ ଅବସ୍ଥା। ପୁଣି ଶୈଶବ ଅବସ୍ଥା ଜନ୍ମରୁ 3 ବର୍ଷ ଆଉ ବାଲ୍ୟ ଅବସ୍ଥା 3ରୁ 10 ବର୍ଷ ବା 12 ବର୍ଷ। ବାଲ୍ୟ ଅବସ୍ଥାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯେଉଁ 3ରୁ 10 ବା 12 ବର୍ଷଟାକୁ ପୁଣି ଦୁଇରେ ବିଭକ୍ତ କରାଯାଇଛି। ଯଦି ବାଲ୍ୟ ଅବସ୍ଥା ଦୁଇଟାରେ ବିଭକ୍ତ କରାଯାଇଛି, ପ୍ରଥମଟା ହେଉଛି ଆଦ୍ୟ ବାଲ୍ୟ ଅବସ୍ଥା, ସେକେଣ୍ଡଟା ହେଉଛି ଶେଷ ବାଲ୍ୟ ଅବସ୍ଥା। ତେଣୁ ପ୍ରଥମଟା ଆଦ୍ୟ ବାଲ୍ୟ ଅବସ୍ଥା କ'ଣ ନା 3ରୁ 6। ଯେଉଁଟା 3ରୁ 12 ବା 10 ବା 12 କରାଯାଇଥିଲା, ସେଇଟା 3ରୁ 6 ଚାଲିଗଲା ଆଦ୍ୟ ବାଲ୍ୟ ଅବସ୍ଥା। ବାଲ୍ୟ ଅବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଗଲା। ବାଲ୍ୟ ଅବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଏଇଟା ହେଉଛି ବାଲ୍ୟ ଅବସ୍ଥା। ଏହାକୁ ଦୁଇ ଭାଗରେ ବିଭକ୍ତ କରା। ଗୋଟେ ହେଉଛି କ'ଣ ନା ଆଦ୍ୟ ବାଲ୍ୟ ଅବସ୍ଥା ଆଉ ଗୋଟେ ଶେଷ ବାଲ୍ୟ ଅବସ୍ଥା। ଆଦ୍ୟ ବାଲ୍ୟ ଅବସ୍ଥା କେତେ ନା 3ରୁ 6, 3ରୁ 6। ଆଉ ପ୍ରାନ୍ତ ବାଲ୍ୟ ମାନେ ଶେଷ ବାଲ୍ୟ ଅବସ୍ଥା କେତେ? 6ରୁ 10 ବା 12, 6ରୁ 10 ବା 12। କ୍ଲିଅର? ତେଣୁ ଏଠି ସେ କହିଛି ଯେ 12ରୁ 14, 12ରୁ 14, 12ରୁ 14କୁ କ'ଣ କହିବା? ଆଉ ଗୋଟେ ଶୁଣ, ଏଇଟା ହେଉଛି ବାଲ୍ୟ ଅବସ୍ଥା ଗଲା। ତାପରେ ଅଛି କୈଶୋର ଅବସ୍ଥା। ଟୋଟାଲଟା କହିଦେଉଛି, ଦେଖ। କୈଶୋର ଅବସ୍ଥା, କୈଶୋର ଅବସ୍ଥା 10ରୁ 12 ବର୍ଷରୁ 19 ବର୍ଷ ଯାଏ। ତେବେ କୈଶୋର ଅବସ୍ଥାକୁ ଦୁଇ ପାର୍ଟରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରାକ୍ କୈଶୋର ଅବସ୍ଥା ଆଉ ଗୋଟେ କୈଶୋର ଅବସ୍ଥା। ପ୍ରାକ୍ କୈଶୋର ଅବସ୍ଥାକୁ 10ରୁ 12 ବର୍ଷରୁ 13ରୁ 14 ବର୍ଷ ଯାଏ ଏବଂ କୈଶୋର ଅବସ୍ଥାକୁ 13ରୁ 14 ବର୍ଷରୁ 19 ବର୍ଷ ଯାଏ। କ୍ଲିଅର? ଦେନ୍ ଆସିଲା କ'ଣ ନା ପରିଣତ ଅବସ୍ଥା। ଦେଖ, ପରିଣତ ଅବସ୍ଥା 19 ବର୍ଷରୁ 60 ବର୍ଷ ମଧ୍ୟରେ କୁହାଯାଇଛି। ପରିଣତ ଅବସ୍ଥାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଆଦ୍ୟ ପରିଣତ ଅବସ୍ଥା 19 ବର୍ଷରୁ 40 ବର୍ଷ, ପରିଣତ ଅବସ୍ଥା 40 ବର୍ଷରୁ 60 ବର୍ଷ। ତାପରେ ଆସିଲା ବାର୍ଦ୍ଧକ୍ୟ ଅବସ୍ଥା। ବାର୍ଦ୍ଧକ୍ୟ ଅବସ୍ଥା କେତେ ନା ଏବଭ ମାନେ 60 ବର୍ଷରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁଟାକୁ, ସେଇଟା ବାର୍ଦ୍ଧକ୍ୟ ଅବସ୍ଥା କହିବା। କ୍ଲିଅର? ଏବେ ଦେଖିବା 2 ନମ୍ବର କ୍ୱେଶ୍ଚନରେ ଆମକୁ କ'ଣ କହିଛି। 2 ନମ୍ବର କ୍ୱେଶ୍ଚନରେ ଆମକୁ କହିଛି ଯେ 12ରୁ 14 ବର୍ଷ। କେତେ ନା 12ରୁ 14 ବର୍ଷ। ଏ 2 ନମ୍ବର, 12ରୁ 14 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? ଆରେ, କ୍ୱେଶ୍ଚନ୍ ନମ୍ବର ଏବେ ତ କହିଲି, 12ରୁ 14 ବର୍ଷ ଅବସ୍ଥାକୁ ପ୍ରାକ୍ କୈଶୋର ଅବସ୍ଥା କୁହାଯାଏ। କ୍ଲିଅର? ତେବେ କ୍ୱେଶ୍ଚନ୍ ନମ୍ବର 3 ଦେଖିବା। 3ରେ କ'ଣ ଅଛି? ଶିଶୁର ବିକାଶ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଦେଖ, ସହନ ଶକ୍ତି, ସ୍ମରଣ ଶକ୍ତି, ଚିନ୍ତା ଶକ୍ତି, ସୃଜନ ଶକ୍ତି। ଦେଖ, ଗୋଟେ ଶିଶୁ ସହନ ଶକ୍ତିଟା ହେଉଛି ଏହାର ସଠିକ୍ ଆନ୍ସର୍ ହେବ, ଏସବୁ ଭୁଲ ହେବ। ଠିକ୍ ଅଛି? ସ୍ମରଣ ଶକ୍ତି ମନେ ରଖିବା, ଚିନ୍ତା କରିବା ବା ସୃଜନ ଶକ୍ତିରେ ପରିଣତ ହେବା, କିନ୍ତୁ ସହନ ଶକ୍ତିଟା ୟା ତିନିଟା ଠାରୁ ଭିନ୍ନ ହେବ। କ୍ଲିଅର? ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ରେ ଅଛି, ନିମ୍ନୋକ୍ତ ମଧ୍ୟରୁ, ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍? କେଉଁଟି ଠିକ୍? ଦେଖ, ଉଚ୍ଚତା ଓ ଓଜନର ବୃଦ୍ଧି ବିକାଶକୁ ବୁଝାଏ। ଦେଖ, ବୃଦ୍ଧି କହିଲେ କ'ଣ? ଉଚ୍ଚତା ଓ ଓଜନ ନା ନାଇଁ? ବୃଦ୍ଧି କହିଲେ ଉଚ୍ଚତା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଓଜନ ଓ ଉଚ୍ଚତା ଓ ଓଜନର ବୃଦ୍ଧି ବିକାଶକୁ ବୁଝାଏ, ଭୁଲ। ବୃଦ୍ଧିଟା କ'ଣ? ଯେତେବେଳେ ଡେଭଲପମେଣ୍ଟ ହେବ, ଫିଜିକାଲି ହିସାବରେ ଡେଭଲପମେଣ୍ଟ ହେବ, ସେଇଟା ଗ୍ରୋଥ୍ କହିବା ବା ବୃଦ୍ଧି କହିବା। ଓକେ, ଏଇ ତ ବିକାଶ ହେବନି। ଦେନ୍ ବିରେ କ'ଣ ଅଛି? ବୃଦ୍ଧି ବିକାଶ ଉପରେ ନିର୍ଭର କରେ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ବୃଦ୍ଧି ପରିମାଣାତ୍ମକ, ମାତ୍ର ବିକାଶ ଗୁଣାତ୍ମକ। ଏଇଟା ହେଉଛି ଠିକ୍ ଆନ୍ସର୍। ଓକେ, ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, 5 ନମ୍ବର କ୍ୱେଶ୍ଚନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ଯାଏ? ଅଭିବୃଦ୍ଧି କହିଛି ମାନେ ବୃଦ୍ଧି, ନିଜର ଫିଜିକାଲ ଡେଭଲପମେଣ୍ଟ, ଯେଇଟା ଆମର ଓଜନ ବଢ଼ିବା ସହିତ ଆମ ଦେହର ଗ୍ରୋଥ୍ ହୁଏ, ସେଇଟାକୁ କୁହାଯାଏ। ତେଣୁ ପରିମାଣାତ୍ମକ ବୃଦ୍ଧି ହେଉଛି ପରିମାଣାତ୍ମକ, ଯାହାକୁ ତାକୁ ଆମେ ମାପିପାରିବା। ଏହାର ସଠିକ୍ ଆନ୍ସର୍ ହେଲା ବି। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖ, ଟିକେ ଶୀଘ୍ର ପଢ଼ିବା ପାଇଁ ପଡ଼ିବ, ନହେଲେ ବହୁତ କ୍ୱେଶ୍ଚନ୍ ଅଛି, ପାଖାପାଖି 85ଟା କ୍ୱେଶ୍ଚନ୍ ଗୋଟେ ଭିଡ଼ିଓରେ କଭର୍ କରିବା ବହୁତ କଷ୍ଟ ହେଇପଡ଼ିବ। 6 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍ ନୁହେଁ? ଠିକ୍ ନୁହେଁର ଅର୍ଥ କ'ଣ? ଭୁଲ। ଏଇଠି ତୁମେ ମାନେ କନଫ୍ୟୁଜନ୍ ହେବ। ସବୁବେଳେ ଏଇଠି କନଫ୍ୟୁଜନ୍ ଆସେ ଯେ କେତେବେଳେ ଆମେ ଠିକ୍ ନୁହେଁ କହିଥିବା, ତାକୁ ଆମେ ଠିକ୍ କତର ମାରି ପଳେଇବା। ଭୁଲ କହିଥିବା ଆମେ, ମାନେ କ୍ୱେଶ୍ଚନ୍ର ଟେକ୍ନିକ୍ ନେଇକି ସେ ଦେଇଥାଏ। ଠିକ୍ ଅଛି, 6 ନମ୍ବରରେ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍ ନୁହେଁ? ଦେଖ, ସେ କହୁଛି ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା। ତାପରେ କ'ଣ କହିଲା? ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା, ଠିକ୍ ନୁହେଁ। ବିକାଶଟା ପରିମାଣାତ୍ମକ ମାନେ ଯେଉଁଟାକୁ ଆମେ ମାପିପାରିବା। ଯେଉଁଟାକୁ ମାପିପାରିବା ମାନେ ଓଜନଟାକୁ ତ ମାପିପାରିବା, ସେଇଟା ତ ଗ୍ରୋଥ୍। ତେଣୁ ଏଠି ପରିମାଣାତ୍ମକ। ତେଣୁ ଏହାର ସଠିକ୍ ଆନ୍ସର୍ ହେଲା କ'ଣ? ବି। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, 7 ନମ୍ବର କ୍ୱେଶ୍ଚନ୍। 3ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କହିବା ଆମେ? ଦେଖ, ମୁଁ ଏବେ କହିଗଲି, ଏବେ କହିଗଲି କ'ଣ ନା ଆଦ୍ୟାବସ୍ଥା, ବାଲ୍ୟାବସ୍ଥା, ଆଦ୍ୟାବସ୍ଥା ଆଉ ବାଲ୍ୟାବସ୍ଥା। ତେଣୁ ଏହାର ଏସବୁ କହିଗଲେ ଡିଟେଲ୍ ନା ତା ଭିତରେ ଯେ ଆଦ୍ୟାବସ୍ଥା କେତେରୁ କେତେ, ବାଲ୍ୟାବସ୍ଥା କେତେରୁ କେତେ, ଏସବୁ କହିଗନି ଯେ ଶୈଶବ ଅବସ୍ଥାକୁ ଆମେ ଜନ୍ମଠାରୁ 3 ପର୍ଯ୍ୟନ୍ତଟାକୁ ଆମେ ଶୈଶବ ଅବସ୍ଥା ବୋଲି କହୁ। ତେଣୁ ଆଦ୍ୟ ଶୈଶବ ଅବସ୍ଥା, ତାପରେ ଆଦ୍ୟ ବାଲ୍ୟାବସ୍ଥା ବା ଶୈଶବ ଅବସ୍ଥା, ବାଲ୍ୟାବସ୍ଥା, କୈଶୋର ଅବସ୍ଥା, ପରିଣତ ଅବସ୍ଥା। ତେଣୁ ଯେହେତୁ ଏଠି 3ରୁ 6 ବର୍ଷ କହିଛି, ତେଣୁ ବାଲ୍ୟାବସ୍ଥା ଭିତରେ ଯାଉଛି। ତେଣୁ ବାଲ୍ୟାବସ୍ଥାରେ କେଉଁ ପାର୍ଟ? ବାଲ୍ୟାବସ୍ଥାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଆଦ୍ୟ ବାଲ୍ୟାବସ୍ଥା, ଶେଷ ବାଲ୍ୟାବସ୍ଥା। ତେଣୁ 3ରୁ 6 କହିଛି, ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଆଦ୍ୟ ବାଲ୍ୟାବସ୍ଥା। କ୍ଲିଅର? ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, 8 ନମ୍ବର କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍, 8 ନମ୍ବର କ୍ୱେଶ୍ଚନ୍। ହର୍ଲଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? ତାହେଲେ ଏଇଟା ତ ସେଇ କଥା, ଆଦ୍ୟ ବାଲ୍ୟାବସ୍ଥା କଥା କହିଛି। ଠିକ୍ ଅଛି, 8 ନମ୍ବର ଆଦ୍ୟ ବାଲ୍ୟାବସ୍ଥା କହିଲେ କ'ଣ ହେବ ନା ଏ। କ୍ୱେଶ୍ଚନ୍ ନମ୍ବର 8ର ଆନ୍ସର୍ ହେଉଛି 3ରୁ 6 ଆଦ୍ୟ ବାଲ୍ୟାବସ୍ଥା। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, 9 ନମ୍ବର କ୍ୱେଶ୍ଚନ୍। କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? ଏରେ କ'ଣ ଦେଇଛି? ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ। ବିରେ କ'ଣ ଦେଇଛି? ବିକାଶ ସମାଜ ଓ କେନ୍ଦ୍ରିକ ଅଟେ। ସିରେ ଦେଇଛି ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ଡିରେ କ'ଣ ଦେଇଛି ନା ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ଦେଖ, ଏହାର ସଠିକ୍ ଆନ୍ସର୍ ହେବ 9 ନମ୍ବରରେ କ'ଣ ହେବ ନା, ଦେଖ, ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ, ଏ ତ ଭୁଲ କଥା। କେତେବେଳେ ବିକାଶ ଅଧିକ ମାତ୍ରାରେ ହୁଏ, କେତେବେଳେ ବିକାଶ କମ୍ ମାତ୍ରାରେ ହୁଏ, ସେତେବେଳେ ବୟସ ସୀମା ଅନୁସାରେ ହୋଇଥାଏ। ବିରେ କ'ଣ ଦେଇଛି? ବିକାଶ ସମାଜ କେନ୍ଦ୍ରିକ ଅଟେ। ଆରେ, ବିକାଶ ସମାଜ କେନ୍ଦ୍ରିକ ଅଟେ, କିନ୍ତୁ ତାପରେ ଅନ୍ୟ ଅନ୍ୟ କ୍ଷେତ୍ରରେ ମଧ୍ୟ ବିକାଶ ହୋଇଥାଏ। ତେବେ ଖାଲି ବିକାଶ ତ ସମାଜ କେନ୍ଦ୍ରିକ ବୋଲି ଆମେ କହିପାରିବାନି। ସିର ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ହଁ, ଏଇଟା ହେଉଛି ସଠିକ୍ ଆନ୍ସର୍ ହେବ। ବିକାଶ ଏକ ଗୋଟେ ଧାରାବାହିକ ପ୍ରକ୍ରିୟା। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ଏଠି ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା କହିଲେ ଏଠି ତ ହେଇଯିବ, ବୃଦ୍ଧି ହେଇଯିବ। ଠିକ୍ ଅଛି, ତାପରେ ଆସିଲା 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ନା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୁଲ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୁଲ? ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ। 10 ନମ୍ବର କ୍ୱେଶ୍ଚନ୍, ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ। ଦେନ୍ ବିରେ କ'ଣ ଦେଇଛି? ପରିପକ୍ୱନର ବିକାଶର ଅନ୍ତ ଘଟେ ନାହିଁ। ସିରେ ଦେଇଛି, ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଡିରେ ଦେଇଛି, ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ। ଏର ସଠିକ୍ ଆନ୍ସର୍ ହେଲା, ବିକାଶ ଏକ ବ୍ୟକ୍ତିକେନ୍ଦ୍ରିକ ଅଟେ, ଏ ତ ଭୁଲ। ପରିପକ୍ୱନର ବିକାଶର ଅନ୍ତ ଘଟେ ନାହିଁ, ଇଏ ବି ଭୁଲ। ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଇଏ ବି ଭୁଲ। ବିକାଶ କ'ଣ ଜୀବନବ୍ୟାପୀ ପ୍ରକ୍ରିୟା ହେଇଥାଏ କି? ଗୋଟେ ଟାଇମ୍ର କେଉଁଟା? ହଁ, ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା ହେଇଥାଏ, କିଛି ଅସୁବିଧା ନାହିଁ। ମାନେ ଏ କ୍ୱଶ୍ଚିନ୍ ଅନୁସାରେ ଏହା ଭୁଲ ଅଛି। ତାହେଲେ ଠିକ୍ଟା କେଇଟା? ଡିଟା ହେବ। ଠିକ୍ ଅଛି, ଠିକ୍ ଆନ୍ସର୍ଟା ହେଉଛି ଡି। ମାନେ ଆକ୍ଚୁଆଲି ଏଇସବୁ ଗୁଡ଼ାକୁ ଠିକ୍, କିନ୍ତୁ ଏଠି କ୍ୱଶ୍ଚିନ୍ ଅନୁସାରେ ଭୁଲ ଦେଇଛି। ତାହେଲେ ଏଗୁଡ଼ାକୁ ଆମେ ଠିକ୍ ହେଲେ ବି ଭୁଲ କରିବାକୁ ପଡ଼ିବ। ଆମର ସଠିକ୍ ଆନ୍ସର୍ ହେଉଛି ଡି ହେବ। ଏଇଟା ହେଉଛି କ୍ୱଶ୍ଚିନ୍ର ଆନ୍ସର୍। ଓକେ, ତେବେ 10 ନମ୍ବର ଗଲା। 11 ନମ୍ବର କ୍ୱଶ୍ଚନ୍ ଅଛି, ହର୍ଲଙ୍କ ମତରେ ପ୍ରାକ୍ କୈଶୋର ଅବସ୍ଥାରେ ଶାରୀରିକ ପରିବର୍ତ୍ତନ ହାର କିପରି ହୋଇଥାଏ? ଯେ କ୍ଷିପ୍ର ହୋଇଥାଏ ନା ଧୀର ହୋଇଥାଏ ବା କ୍ଷିପ୍ର, ଅତି କ୍ଷିପ୍ର ନା କ୍ଷିପ୍ର କି ଧୀର ନୁହେଁ, କେଉଁଟା ହେଇଥାଏ? ତେବେ ଏହାର ସଠିକ୍ ଆନ୍ସର୍ ହେଲା 11 ନମ୍ବର ଡି, କ୍ଷିପ୍ର କି ଧୀର ନୁହେଁ। ଓକେ, ଦେନ୍ ପରବର୍ତ୍ତୀ କ୍ୱଶ୍ଚନ୍, ଶିଶୁର ବିକାଶ ଧାରା କିପରି ଗତି କରିଥାଏ? ଶିଶୁର ବିକାଶ ଧାରା ସରଳରୁ ଜଟିଳ ନା ଜଟିଳରୁ ସରଳ ନା ନିର୍ଦ୍ଦିଷ୍ଟରୁ ସାଧାରଣ ନା ସାଧାରଣରୁ ନିର୍ଦ୍ଦିଷ୍ଟ? 12 ନମ୍ବର ଆନ୍ସର୍, ଏହାର ହେଉଛି ସଠିକ୍ ଆନ୍ସର୍ ସାଧାରଣରୁ ନିର୍ଦ୍ଦିଷ୍ଟ। ଦେନ୍ 13 ନମ୍ବର କ୍ୱଶ୍ଚନ୍, କେଉଁଟି ଠିକ୍ ନୁହେଁ? 13 ନମ୍ବର କ୍ୱଶ୍ଚନ୍ରେ କ'ଣ ଦେଇଛି? ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା। କେଉଁଟି ଠିକ୍ ନୁହେଁ? ଏଇଟା ତ ଠିକ୍ ଅଛି। ଇଏ ବିକାଶ ତ ଜୀବନ ସାରା ହେଇଥାଏ, ଇଏ ଠିକ୍ ଅଛି। ହେଲା କି? 13 ନମ୍ବର ବିରେ, ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ। ଏଇଟା ତ ଭୁଲ ଅଛି। ସମାନ ଭାବରେ କେତେବେଳେ ଘଟେନି। କେତେବେଳେ କମ୍ ବିକାଶ ହୁଏ, କେତେବେଳେ ବେଶୀ ବିକାଶ ହୁଏ ଏଇସବୁରେ। ତେଣୁ ଆମେ ଗୋଟେ ଆନ୍ସର୍ ପାଇଲେ ନେକ୍ସଟ ଅପସନ୍କୁ ଦେଖିବାର ଆବଶ୍ୟକତା ଆମର ନାହିଁ। ଦେନ୍ ପରବର୍ତ୍ତୀ କ୍ୱଶ୍ଚନ୍, 14 ନମ୍ବର କ୍ୱଶ୍ଚନ୍, ବ୍ୟକ୍ତିର ଅଭିବୃଦ୍ଧି କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ବ୍ୟକ୍ତିର ଅଭିବୃଦ୍ଧି କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ଏଇଟା ହେଉଛି ସାମାଜିକ ନା ଜୈବିକ ନା ଶୈକ୍ଷିକ ନା ଧାରାବାହିକ, କେଉଁଟା ହେବ? 14 ନମ୍ବର ଆନ୍ସର୍ ଜୈବିକ। ସେ କହୁଛି ବ୍ୟକ୍ତିର ଅଭିବୃଦ୍ଧି, ବୃଦ୍ଧିର ଅର୍ଥ କ'ଣ? ଫିଜିକାଲି। ଫିଜିକାଲି ଯେତେବେଳେ ବୃଦ୍ଧି କହିବା ଆମେ ଅଭିବୃଦ୍ଧି, ଜୀବମାନଙ୍କର ମଧ୍ୟ ବୃଦ୍ଧି ହୁଏ, ତେଣୁ ଆମର ମଧ୍ୟ ବୃଦ୍ଧି ହୁଏ। ତେଣୁ ଜୈବିକ ଆମେ କହିପାରୁଛେ। ଏଠି ମନେ ରଖିବାର ଗୋଟେ ଟ୍ରିକ୍। ଓକେ, ଦେନ୍ 15 ନମ୍ବର କ୍ୱଶ୍ଚନ୍ରେ କ'ଣ ଦେଇଛି? କେଉଁଟି ସେଫାଲୋକାଡାଲ ବିକାଶ ଧାରାକୁ ସୂଚାଇଥାଏ? ସେଫାଲୋକାଡାଲ ବିକାଶ ଧାରାକୁ କେଉଁଟା ସୂଚାଇଥାଏ? ଦେଖ, କେନ୍ଦ୍ରରୁ ମୁଣ୍ଡ ଆଡ଼କୁ, ମୁଣ୍ଡରୁ ଗୋଡ଼ ଆଡ଼କୁ, କେନ୍ଦ୍ରରୁ ଚତୁଃପାର୍ଶ୍ୱ, ଉପରୋକ୍ତ ସମସ୍ତ। ଆମେ ଜାଣିଛେ ସେଫାଲୋକାଡାଲ ମାନେ କ'ଣ? ସେଫାଲୋକାଡାଲ ମାନେ ମୁଣ୍ଡରୁ ଗୋଡ଼ ଆଡ଼କୁ। କ୍ଲିଅର? ଦେନ୍ ପରବର୍ତ୍ତୀ କ୍ୱଶ୍ଚନ୍, 16 ନମ୍ବର କ୍ୱଶ୍ଚନ୍। 16 ନମ୍ବର କ୍ୱଶ୍ଚନ୍ରେ ଅଛି, କେଉଁ ବିଧିଟି ବୃଦ୍ଧି ଓ ବିକାଶର ସମ୍ପର୍କିତ ନୁହେଁ? ନିରନ୍ତନ ବିଧି, ସହଚର୍ଯ୍ୟ ବିଧି, ଏକୀକରଣ ବିଧି, ପ୍ରଭେଦୀକରଣ ବିଧି, କେଉଁଟା? ନା, 16 ନମ୍ବର ସଠିକ୍ ଆନ୍ସର୍ ସହଚର୍ଯ୍ୟ ବିଧି। ଆଉ ସମସ୍ତେ କ'ଣ ନା ବୃଦ୍ଧି ଓ ବିକାଶର ସମ୍ପର୍କିତ, କେବଳ ଏଇ ସହଚର୍ଯ୍ୟ ବିଧିଟା ସମ୍ପର୍କିତ ନୁହେଁ। ଦେନ୍ ପରବର୍ତ୍ତୀ କ୍ୱଶ୍ଚନ୍, 17 ନମ୍ବର କ୍ୱଶ୍ଚନ୍। 17 ନମ୍ବର କ୍ୱଶ୍ଚନ୍ରେ କ'ଣ ଅଛି? ବିକାଶ ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ? ଠିକ୍ ନୁହେଁ, କେଉଁଟା ଠିକ୍ ନୁହେଁ? ତାହେଲେ ଭୁଲ ନା ନାଇଁ? ତେଣୁ ସେ କହିଛି କ'ଣ ନା ବିକାଶ ଜୀବନରେ ଆଦ୍ୟ ବୟସର ମାତ୍ରା ଅତ୍ୟନ୍ତ କ୍ଷିପ୍ର। ଠିକ୍ ନୁହେଁ ମାନେ ଭୁଲ। ଇଏ ତ ଠିକ୍ କଥା। ବିକାଶ ସବୁବେଳେ ଷ୍ଟାର୍ଟିଂରୁ ବହୁତ ମାତ୍ରାରେ ହୁଏ, ଷ୍ଟାର୍ଟିଂରୁ ବହୁତ ମାତ୍ରାରେ ହୁଏ, ତେବେ ଧୀରେ ଧୀରେ କମିଯାଏ। ଦେନ୍ ସେକେଣ୍ଡ ନମ୍ବର, ସେକେଣ୍ଡ ପଏଣ୍ଟରେ କ'ଣ ଅଛି ଯେ ବିକାଶ ଶରୀରର ବିଭିନ୍ନ ଭାଗରେ ବିଭିନ୍ନ ରୂପରେ ଦେଖାଯାଏ। ବିକାଶ ବିଭିନ୍ନ ରୂପରେ ଦେଖାଯାଏ, ଏ ବି ତ ଠିକ୍ ଅଛି। ଦେଖ, ବିକାଶ, ତାପରେ ସିରେ ଦେଖ, ବିକାଶ କେବଳ ବଂଶାନୁଗୁଣ ଦ୍ୱାରା ନିର୍ମିତ ହୋଇଥାଏ। ଇଏ ତ ଭୁଲ ଅଛି। ବିକାଶଟା ବହୁତ ବଂଶଗତରୁ ଆରମ୍ଭ କରି, ପରିବେଶଗତରୁ ଆରମ୍ଭ କରି, ବିଦ୍ୟାଳୟଗତରୁ ଆରମ୍ଭ କରି ସବୁ ସମୟରେ ବିକାଶର ମାନେ ଧାରାଟା ଭିନ୍ନ ଭିନ୍ନ ହୋଇଥାଏ। ଦେନ୍ ପରବର୍ତ୍ତୀ କ୍ୱଶ୍ଚନ୍, 18 ନମ୍ବର କ୍ୱଶ୍ଚନ୍। 18 ନମ୍ବର କ୍ୱଶ୍ଚନ୍ରେ ଅଛି, ହର୍ଲଙ୍କ ମତରେ ମାନବ ଜୀବନର କେଉଁ ବୟସ ସୀମା ଅନ୍ତର୍ଗତ ସମୟକୁ period of stress and strain କୁହାଯାଏ? 18 ନମ୍ବର କ୍ୱଶ୍ଚନ୍ରେ ଆନ୍ସର୍ କ'ଣ ହେବ? ନା, ଆନ୍ସର୍ ହେଉଛି 12ରୁ 18 ବର୍ଷ। କ'ଣ ହେବ ନା 12ରୁ 18 ବର୍ଷ। ଠିକ୍ ଅଛି, ପରବର୍ତ୍ତୀ କ୍ୱଶ୍ଚନ୍। ପେଡାଗୋଜି କାହାକୁ କୁହାଯାଏ? ପେଡାଗୋଜି କାହାକୁ କୁହାଯାଏ? ଶିକ୍ଷଣ ସମ୍ବନ୍ଧୀୟ ବିଜ୍ଞାନ, ଶିକ୍ଷା ଯୋଜନା ସମ୍ପର୍କିତ ବିଜ୍ଞାନ, ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ, ଶୈକ୍ଷିକ ପରୀକ୍ଷଣ ବିଜ୍ଞାନ। ଦେଖ, ଏସବୁ ଜିନିଷର ଆମେ ଯେତେବେଳେ ପେଡାଗୋଜି ପଢ଼ୁଛେ ବା ପଢ଼ିବାର ଉଦ୍ଦେଶ୍ୟ ହେଉଛି ଆମେ ଶିକ୍ଷାଦାନ କଲାବେଳେ କେମିତି କରିବା, ଶିଶୁଙ୍କ ଆଗରେ ଆମେ ରଖିବା, ଶିଶୁଙ୍କ ଆଗରେ କେମିତି ବ୍ୟବହାର ପ୍ରୟୋଗ କରିବା, ଏସବୁ ଆଉ ଶିଶୁର ଗୁଣକୁ ଲକ୍ଷ୍ୟ କରି ଆମେ ସବୁ କରିଥାଉ। ତେବେ ଏହା ହେଉଛି ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ କଥା। ଏଠାରେ ଏହାର ସଠିକ୍ ଆନ୍ସର୍ ହେଇଯାଏ। ଠିକ୍ ଅଛି। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, 21 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦେଇଛି ଦେଖ। 21 ନମ୍ବରରେ ଅଛି, ନିମ୍ନୋକ୍ତ କେଉଁ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ଏର ଅଛି, ଉଚ୍ଚତା ଓ ଓଜନର ବୃଦ୍ଧି ବିକାଶ ବୁଝାଏ, ବୃଦ୍ଧି ବିକାଶ ଉପରେ ନିର୍ଭର କରେ, ସି ବୃଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ, ବିକାଶ ପରିପକ୍ୱନରେ ବନ୍ଦ ହୁଏ। କେଉଁଟା ହେବ ନା, ଆମେ ଜାଣିଛେ ସବୁବେଳେ ଗୋଟେ କଥା ଲକ୍ଷ୍ୟ କଲେ ଯେ ବୃଦ୍ଧିଟା ପରିମାଣାତ୍ମକ ମାତ୍ର ବିକାଶର ଗୁଣାତ୍ମକ, ଏଇଟା ଆମେ ଜାଣିଛେ। ଏର ସଠିକ୍ ଆନ୍ସର୍ ହେଉଛି ଏଇଟା। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ମାତୃ ଗର୍ଭରେ ଗର୍ଭ ସଞ୍ଚାର ପ୍ରାୟ କେତେ ଦିନ ପରେ ପୂର୍ଣ୍ଣାଙ୍ଗ ଶିଶୁଟିଏ ଜନ୍ମ ହୋଇଥାଏ? ଏଟାର ସଠିକ୍ ଆନ୍ସର୍ ତୁମେମାନେ ଛୁଆବେଳଠୁ ଜାଣିଛ ବା ପାଠ ପଢ଼ିଲା ବେଳେ ଜାଣିଛ, 280 ଦିନ, 80 ଦିନ ପରେ କ'ଣ ହୁଏ ନା ଗୋଟେ ଶିଶୁ, ପୂର୍ଣ୍ଣାଙ୍ଗ ଶିଶୁଟିଏ ଜନ୍ମ ହୋଇଥାଏ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ଶିଶୁ ଶରୀରର ପରିମାଣାତ୍ମକ ଉନ୍ନତିକୁ କ'ଣ କୁହାଯାଏ? ଶିଶୁ ଶରୀରର ପରିମାଣାତ୍ମକ ଉନ୍ନତିକୁ କ'ଣ କୁହାଯାଏ? 23 ନମ୍ବର କ୍ୱେଶ୍ଚନ୍। 23 ନମ୍ବର, ମାନସିକ ବିକାଶ, ଶାରୀରିକ ଅଭିବୃଦ୍ଧି, ସାମାଜିକ ବିକାଶ, କେଉଁଟା? ଆବେଗିକ ବିକାଶ। ଦେଖ, ସେ କ'ଣ କ୍ୱେଶ୍ଚନଟା ଆଉଥରେ। ପରିମାଣାତ୍ମକ, ପରିମାଣାତ୍ମକ ମାନେ ଯାହାର ପରିମାଣ ଅଛି। ଗୋଟେ ବୃଦ୍ଧି, କୌଣସି ଜିନିଷକୁ ମାପିବାକୁ ହେଲେ ତାର ଡେଭଲପମେଣ୍ଟଟା ଦେଖିବାକୁ ପଡ଼ିବ। ଯେଟା ଗ୍ରୋଥ୍, ଗ୍ରୋଥ୍ କଥା କହିଛି, ତାର ପରିମାଣ ଅଛି। ତେଣୁ ଏଇଟା ହେଉଛି ଶାରୀରିକ ଅଭିବୃଦ୍ଧି। ଠିକ୍ ଅଛି। କ'ଣ ହେବ? ଶାରୀରିକ ଅଭିବୃଦ୍ଧି। ଦେନ୍ କ୍ୱେଶ୍ଚନ୍ ନମ୍ବର 24, 5 ବର୍ଷ ବେଳକୁ ଶିଶୁ ପ୍ରାୟ କେତୋଟି ଶବ୍ଦ ଶିଖିଥାଏ କୁହ? 5 ବର୍ଷ ବେଳକୁ ଶିଶୁ ଏ 22ଟି, କେତେ? 22,000, ହଜାର ନା ହେସ୍, 2200। ଓକେ, 2200, 2300, 2500, 2400, କେଉଁଟା? ଏହାର ସଠିକ୍ ଆନ୍ସର୍ ହେବ 2200। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ ନା, ଜନ୍ମରୁ 2 ବର୍ଷ ଅବସ୍ଥାକୁ ଶୈଶବ ଅବସ୍ଥା କୁହାଯାଏ। କ'ଣ କୁହାଯାଏ? ଶୈଶବ ଅବସ୍ଥା। ଦେନ୍ କ୍ୱେଶ୍ଚନ୍ ନମ୍ବର 26, ପ୍ରାୟ କେତେ ବର୍ଷ ବୟସ ହେଲେ ଶିଶୁ ଅସ୍ପଷ୍ଟ ଓ ଖଣ୍ଡିତ ଭାବରେ କେତେକ କଥା କହିପାରେ? କ୍ୱେଶ୍ଚନ୍ ନମ୍ବର 26 କ'ଣ ନା 3 ବର୍ଷ ବେଳକୁ। କେତେ? 3 ବର୍ଷ ହେଲେ ଏ ଅଖଣ୍ଡିତ ଓ ଅସ୍ପଷ୍ଟ ଭାବରେ କଥା କହିପାରେ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଅବସ୍ଥାରେ ଶିଶୁ ବିଭିନ୍ନ ଉପାୟରେ ବସ୍ତୁର ବର୍ଗୀକରଣ କରିପାରେ? କେଉଁ ଅବସ୍ଥାରେ ଶିଶୁ ବିଭିନ୍ନ ଉପାୟରେ ବର୍ଗୀକରଣ କରିପାରେ? ଏହାର ଆନ୍ସର୍ ହେଉଛି 27 ନମ୍ବର କ'ଣ ନା ସି। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, 28 ନମ୍ବର, ପ୍ରାନ୍ତ ବାଲ୍ୟାବସ୍ଥା କେଉଁ ସମୟକୁ କୁହାଯାଏ? ତୁମକୁ ଯେଉଁ ସାରଣୀଟା କହିଦେଲି, ସେ ସାରଣୀରେ ସବୁକିଛି, ସାରଣୀଟିକୁ ମନେ ରଖିବା ପାଇଁ ପଡ଼ିବ ତୁମକୁ। ମନେ ନ ରଖିଲେ ଏ କ୍ୱେଶ୍ଚନ୍କୁ ସଲ୍ଭ କରିବା ବହୁତ କଷ୍ଟ ହେଇଯିବ, କାହିଁକିନା ଏସବୁ ଜିନିଷ ମୁଖସ୍ଥ କରି ମନେ ରଖିବାର ଅଛି, ଆଇଡ଼ିଆ ଖଟେଇ ମନେ ରଖିବାର ଅଛି। ତେବେ 28 ନମ୍ବର ଆନ୍ସର୍ କ'ଣ ହେବ ନା, ପ୍ରାନ୍ତ ବାଲ୍ୟାବସ୍ଥା କେଉଁ ସମୟକୁ କୁହାଯାଏ? ଏର ସଠିକ୍ ଆନ୍ସର୍ ହେଲା 28 ନମ୍ବର ସି, 6ରୁ 10 ବା 12 ବର୍ଷ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁଟି ବୌଦ୍ଧିକ ବିକାଶର ଏକ ଉପାଦାନ? ସହନ ଶକ୍ତି ନା ଚିନ୍ତନ ଶକ୍ତି ନା ଭାବ ପ୍ରକାଶ ଶକ୍ତି ନା ସମ୍ବେଦନଶୀଳ ଶକ୍ତି? ସଠିକ୍ ଆନ୍ସର୍ କୁହ, କେଉଁଟା ହେବ? 29 ନମ୍ବର, ଏହାର ସଠିକ୍ ଆନ୍ସର୍ ହେଉଛି ସି, ଚିନ୍ତନ ଶକ୍ତି। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ଶାରୀରିକ ପରିବର୍ତ୍ତନକୁ କ'ଣ କୁହାଯାଏ? ଶାରୀରିକ ପରିବର୍ତ୍ତନକୁ ଆମେ କ'ଣ କହିବା? ଶରୀରର ପରିବର୍ତ୍ତନ, ଅଭିବୃଦ୍ଧି। ବୃଦ୍ଧି ଘଟିଲେ ସିନା ଏମିତି ହେବ। ଗୋଟେ ପ୍ୟାଣ୍ଟ ଆମକୁ ହେଉଛି, ଆଜି ହେଉଛି, କିଛି ଦିନ ପରେ ଆମକୁ ଆଉ ହେବନି। କାହିଁକି? ଆମ ଶରୀରରେ ବୃଦ୍ଧି ଘଟୁଛି। ଏଇଟା ହେଉଛି ତାର ସଠିକ୍ ଆନ୍ସର୍ ଯେ ଅଭିବୃଦ୍ଧି କଥା କୁହାଯାଇଛି। ଶାରୀରିକ ପରିବର୍ତ୍ତନକୁ ଅଭିବୃଦ୍ଧି କୁହାଯାଏ। ଓକେ, ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, 6ରୁ 10 ବା 12 ବର୍ଷ ବୟସକୁ କେଉଁ ଅବସ୍ଥା କୁହାଯାଏ? 31 ନମ୍ବର, ପ୍ରାନ୍ତ ବାଲ୍ୟାବସ୍ଥା ନା କୈଶୋର ଅବସ୍ଥା ନା ଶୈଶବ ଅବସ୍ଥା ନା ପ୍ରାକ୍ କୈଶୋର ଅବସ୍ଥା? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଏ, ପ୍ରାନ୍ତୀୟ ବାଲ୍ୟାବସ୍ଥା। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜୈବିକ ପରିବର୍ତ୍ତନ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜୈବିକ ପରିବର୍ତ୍ତନ ନୁହେଁ? ସାନରୁ ବଡ଼ ହେବା, ବର୍ଜ୍ୟ ବସ୍ତୁ ତ୍ୟାଗ କରିବା। ଜୈବିକ ପରିବର୍ତ୍ତନ, ବର୍ଜ୍ୟବସ୍ତୁ ତ୍ୟାଗ କରିବା, ଖାଦ୍ୟ ଗ୍ରହଣ କରିବା, ସମବୟସ୍କ ସହ ମିଳାମିଶା କରିବା। କୁହ 32 ନମ୍ବର। ନୁହେଁ କହିଛି, ନୁହେଁ କହିଥିଲେ ଏସବୁ ହେଇଥାନ୍ତା। ନୁହେଁ ମାନେ ଏଠି ଡି ହେଇଯିବ ଆନ୍ସର୍। ସମବୟସ୍କ ସହ ମିଳାମିଶା କଲେ କ'ଣ ହେବ? କିଛି ତ ପରିବର୍ତ୍ତନ ହେବନି। ସାନରୁ ବଡ଼ ହେବା, ଏଟା ତ ଗୋଟେ ବୃଦ୍ଧି ହେଉଛି। ବର୍ଜ୍ୟବସ୍ତୁ ତ୍ୟାଗ କରିବା ବା ଖାଦ୍ୟ ଗ୍ରହଣ କରିବା, ଏସବୁ ତ ହେଉଛି, କିନ୍ତୁ ଏଇଟା ସମବୟସ୍କ ସହ ମିଶିଲେ କ'ଣ ହେବନି? କିଛି ହେବନି। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, 33 ନମ୍ବର କ୍ୱେଶ୍ଚନ୍। 10 ବା 12 ବର୍ଷର 13 ବା 14 ବର୍ଷ ବୟସ ପର୍ଯ୍ୟନ୍ତ ସମୟକୁ କେଉଁ ଅବସ୍ଥା କୁହାଯାଏ? ଟୋଟାଲ୍ ଉପରେ ଏତିକିରେ ଯେତିକି କ୍ୱେଶ୍ଚନ୍ ଅଛି, ସବୁଠାରେ ତୁମକୁ ସେ ସାରଣୀଟିକୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି? ସାରଣୀ ମନେ ନ ରଖିଲେ ତୁମକୁ ବହୁତ ଅସୁବିଧା ହେଇଯିବ। ଦେଖ, 32ରୁ 32 କ'ଣ? 32 ଗଲା, 33ର କ'ଣ ଅଛି? 10 ବା 12 ବର୍ଷରୁ 13 ବା 14 ବର୍ଷ ବୟସ ପର୍ଯ୍ୟନ୍ତ ସମୟକୁ କେଉଁ ଅବସ୍ଥା କୁହାଯାଏ ନା, 33ରେ ଆନ୍ସର୍ ହେଉଛି ସଠିକ୍ ଆନ୍ସର୍ ବି। ଏଇନା ବୁଝିବାର କିଛି ନାହିଁ, ତୁମେ ତାକୁ ମନେ ରଖିବ। 34ରେ କ'ଣ ଅଛି? ପିଲାଟିର ଶରୀରର ଓଜନ ବଢ଼ିବା କେଉଁ ପ୍ରକାର ବିକାଶକୁ ସୂଚାଇଥାଏ? 34ର ଅଛି ମାନସିକ ବିକାଶ ନା ଶାରୀରିକ ବିକାଶ ନା ବୌଦ୍ଧିକ ବିକାଶ ନା ଆବେଗିକ ବିକାଶ? ଏହାର ସଠିକ୍ ଆନ୍ସର୍ ହେଉଛି ଓଜନ ବଢ଼ିଲେ ଶାରୀରିକ ବିକାଶ, ଶରୀରର ବୃଦ୍ଧି ହେବ, ଶାରୀରିକ ବିକାଶ। ଦେନ୍ ନିମ୍ନଲିଖିତ ମଧ୍ୟରୁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ କରିବାର କ୍ଷମତାରେ ଉନ୍ନତି ଘଟିବାକୁ କ'ଣ କୁହାଯାଏ? କ'ଣ କହିଲା? ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ କରିବାର କ୍ଷମତାର ଉନ୍ନତି ଘଟିବା। ତେଣୁ ବୃଦ୍ଧି କହିବା ନା ବିକାଶ କହିବା ନା ପରିପକ୍ୱତା କହିବା ନା ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? 35ର ଏହାର ସଠିକ୍ ଆନ୍ସର୍ ହେଉଛି ବିକାଶ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, 36 ନମ୍ବର। ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିମାଣାତ୍ମକ ପରିବର୍ତ୍ତନକୁ ବୁଝାଏ? ବିକାଶ, ପରିପକ୍ୱତା, ବୃଦ୍ଧି ବା ଉପରୋକ୍ତ ମଧ୍ୟରୁ କୌଣସି ନୁହେଁ। କ'ଣ ହେବ କୁହ? ଏହାର ସଠିକ୍ ଆନ୍ସର୍ ହେବ 36 ନମ୍ବର ସି। ବୃଦ୍ଧି କଥା ଆମେ କହିବା। ଏଇଟା ହେଉଛି, ବୃଦ୍ଧିଟା ହେଉଛି ପରିମାଣାତ୍ମକ ପରିବର୍ତ୍ତନକୁ ବୁଝାଏ। ଏବେ କହିଗଲି, ସବୁ କ୍ୱେଶ୍ଚନ୍ ଗୁଡ଼ାକ ରିପିଟ୍ ହେଉଛି। ମାନେ କାହିଁକି ନା ଗୋଟେ ଟପିକ୍ ଆମେ କଭର୍ କରୁଛେ, ଟପିକ୍ରେ 80ଟା କ୍ୱେଶ୍ଚନ୍ ଦେବ, ମାନେ ତାକୁ ବାର ବାର ଏପଟେ ସେପଟେ ସେପଟେ ଏପଟେ, ମାନେ କ୍ୱେଶ୍ଚନ୍ ଟାଇପ୍ ଚେଞ୍ଜ କରିବ ଏବଂ ଟାଇପ୍ ଦ୍ୱାରା ତୁମେ ମାନେ ଡାଉଟ୍ ସବୁ କ୍ଲିଅର୍ ହେଇପାରିବ। ଓକେ, ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, 37 ନମ୍ବର କ୍ୱେଶ୍ଚନ୍। ବିକାଶ କହିଲେ ଆମେ କ'ଣ ବୁଝୁ? ପରିମାଣାତ୍ମକ ପରିବର୍ତ୍ତନ ନା ଗୁଣାତ୍ମକ ପରିବର୍ତ୍ତନ ନା ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ, ଉପରୋକ୍ତ ମଧ୍ୟରୁ କୌଣସି ନୁହେଁ? 37 ନମ୍ବର କ'ଣ ହେବ ନା ବିକାଶ କହିଲେ, ଦେଖ, ବୃଦ୍ଧି କହିଲେ ଶରୀରର ଓଜନ ବୃଦ୍ଧି ଆମେ କଥା କହିବା ହେଲା। ବିକାଶ କହିଲେ କ'ଣ ନା ଗୁଣାତ୍ମକ ପରିବର୍ତ୍ତନ, ତୁମ ମନର ପରିବର୍ତ୍ତନ, ତୁମ ଗୁଣର ପରିବର୍ତ୍ତନ, ଏଇଟା ହେଉଛି ଗୁଣାତ୍ମକ ପରିବର୍ତ୍ତନ। ଠିକ୍ ଅଛି? ଦେନ୍ 38 ନମ୍ବର। ନିମ୍ନଲିଖିତ ମଧ୍ୟରୁ କେଉଁଟି ବୃଦ୍ଧିର ଏକ ଉଦାହରଣ ଅଟେ? ଶରୀରର ଉଚ୍ଚତା ବୃଦ୍ଧି ବୃଦ୍ଧିର ଏକ ଉଦାହରଣ। କଥା ନ କହିବା, ଦେଖ, ଫାଷ୍ଟରୁ ଜଣାପଡ଼ିଲା, ଶରୀରର ଉଚ୍ଚତା ବୃଦ୍ଧି ହେଲେ ଆମର କ'ଣ ହେବ ନା ଆମେ ବୃଦ୍ଧି ଆମେ ହେଉଛି ବୋଲି ଆମେ ଜାଣୁଛେ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକ ଶ୍ରେଣୀ କକ୍ଷରେ ଚେଷ୍ଟା ଦ୍ୱାରା ପିଲାଙ୍କ ମାନଙ୍କ କ୍ଷେତ୍ରରେ ପରିବର୍ତ୍ତନ ଆଣିପାରିବେ? ଶରୀରର ରଙ୍ଗ, ଶାରୀରିକ ଗଠନ, ଲେଖିବାର ଶୈଳୀ, ଉପରୋକ୍ତ ମଧ୍ୟରୁ କୌଣସି ନୁହେଁ। ଶରୀରର ରଙ୍ଗ ଆଣିପାରିବେ କି ଶିକ୍ଷକ? ନା। ଶାରୀରିକ ଗଠନ ଆଣିପାରିବେ କି? କିନ୍ତୁ ଲେଖିବାର ଶୈଳୀ ସେମାନେ ନିଶ୍ଚିତ ଭାବେ ଆଣିପାରିବେ। ତାକୁ ଛୁଆ ଏପଟେ ଲେଖ, ତାକୁ ସେପଟେ ଲେଖ, ଏମିତି ଲେଖିଲେ ଏମିତି ହେବ, ଏମିତି ଲେଖିଲେ ଇଏ କଲେ, ଏଇଭଳି ଭାବରେ ଆମେ ଯଦି ତାକୁ କହିପାରିବା, ସେ ଆରାମସେ ଲେଖିପାରିବେ। ଠିକ୍ ଅଛି? ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, 40 ନମ୍ବର। ବ୍ୟକ୍ତିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜାରି ରଖିଥିବା ପ୍ରକ୍ରିୟାଟି କ'ଣ? ଆରେ ଭାଇ, ଶରୀରର ବୃଦ୍ଧି ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଯାହା ହୋଇଥାଏ ହେଲା, କିନ୍ତୁ ବିକାଶଟା ଜୀବନବ୍ୟାପୀ ପ୍ରକ୍ରିୟା। ଏହା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ଏହାର ସଠିକ୍ ଆନ୍ସର୍ ହେବ 40 ନମ୍ବର ବି। ଓକେ, ଦେଖ, ଏଠି 40ଟି କ୍ୱେଶ୍ଚନ୍ ଡିସ୍କସନ୍ ହେଇଗଲା। ତେବେ ଆଜି ପାଇଁ ଭିଡ଼ିଓ ଆମେ ଏଇଠି ରଖିବା। ନେକ୍ସଟ ପାର୍ଟରେ ଆଉ 45ଟି କ୍ୱେଶ୍ଚନ୍ ଅଛି। ଏଇ 45ଟା କ୍ୱେଶ୍ଚନ୍ ଆଣିଲେ ଆମେ ଫାଷ୍ଟ ୟୁନିଟ୍ର ଫାଷ୍ଟ ଆମେ ଟପିକ୍ କ'ଣ ଦେଇଥିଲେ ନା concept, principle and stages of child development। କେଉଁ କେଉଁ ଷ୍ଟେଜ୍ର କେଉଁ କ'ଣ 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 କାମ ହୁଏ, ସେସବୁ ବିଷୟରେ ଆମେ ଆଉ 45ଟି କ୍ୱେଶ୍ଚନ୍ରେ ପୁରା ଡିସ୍କସନ୍ କରି କ୍ଲିଅର୍ ହେବା। ତ ଆଜି ପାଇଁ ଏତିକି। ନେକ୍ସଟ ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ 45ଟି କ୍ୱେଶ୍ଚନ୍ କରିବା। ଧନ୍ୟବାଦ।